ମାତା ପିତାଙ୍କ ସେବା କଲେ ଇହଲୋକ ଓ ପରଲୋକରେ କଲ୍ୟାଣ ହୁଏ। ଭଗବାନ ପ୍ରସନ୍ନ ହୁଅନ୍ତି। ଯେ ମାତା ପିତାଙ୍କର ସେବା ନ କରନ୍ତି ଭଗବାନ ତାଙ୍କୁ ବିଶ୍ୱାସ କରନ୍ତି ନାହିଁ। କାହିଁକି ନା ଯେ ନିଜ ମାତା ପିତାଙ୍କୁ ଭକ୍ତି କରନ୍ତି ନାହିଁ ଭଗବାନଙ୍କୁ କ'ଣ ଭକ୍ତି କରିବେ? ପୁଣ୍ଡରୀକାୟ ଓ ମନରେ ତତ୍ପରତା ପୂର୍ବକ ମାତା ପିତାଙ୍କର ସେବା କରିଥିଲେ। ତାଙ୍କର ସେବାରେ ପ୍ରସନ୍ନ ହୋଇ ଭଗବାନ ନିଜେ ପୁଣ୍ଡରୀକଙ୍କ ଗୃହକୁ ଆଗମନ କରିଥିଲେ ଏବଂ କହିଲେ, ପୁଣ୍ଡରୀକ, ତୁମର ମାତା ପିତାଙ୍କ ଭକ୍ତିରେ ମୁଁ ପ୍ରସନ୍ନ ହୋଇ ଦର୍ଶନ ଦେବା ପାଇଁ ନିଜେ ତୁମ ପାଖକୁ ଆସିଛି। ପୁଣ୍ଡରୀକ ସେହି ସମୟରେ ନିଜ ମାତା ପିତାଙ୍କର ସେବାରେ ନିୟୋଜିତ ଥିଲେ। ତେଣୁ ସେ ଭଗବାନଙ୍କୁ କହିଲେ, ଯେଉଁ ସେବାରେ ପ୍ରସନ୍ନ ହୋଇ ଆପଣ ଏଠାକୁ ଆସିଛନ୍ତି ବର୍ତ୍ତମାନ ମୁଁ ସେମାନଙ୍କର ସେହି ସେବାରେ ବ୍ୟସ୍ତ ଅଛି। ସେହି କାର୍ଯ୍ୟ ସରିଗଲେ ମୁଁ ଆପଣଙ୍କୁ ଦର୍ଶନ କରିପାରିବି। ସେ ପର୍ଯ୍ୟନ୍ତ ଯଦି ଆପଣ ଅପେକ୍ଷା କରିବାକୁ ରାଜି ଅଛନ୍ତି ତାହେଲେ ଏହି ଇଟାଖଣ୍ଡ ଉପରେ ଅପେକ୍ଷା କରନ୍ତୁ। ଏହା କହି ପୁଣ୍ଡରୀକ 2 ଖଣ୍ଡିଏ ଇଟା ପକାଇଦେଲେ। ଭଗବାନ ତାହା ଉପରେ ଦଣ୍ଡାୟମାନ ହୋଇ ରହିଲେ। ଇଟା ଉପରେ ଦଣ୍ଡାୟମାନ ହୋଇ ରହିବାରୁ ଭଗବାନଙ୍କର ଗୋଟିଏ ନାମ ହେଲା ବିଠଲ। ଭଗବାନଙ୍କର ଏହି ରୂପ ଯଦି କେହି ଦର୍ଶନ କରିବାକୁ ଇଚ୍ଛୁକ ତାହେଲେ ମହାରାଷ୍ଟ୍ରର ପଣ୍ଡରପୁରରେ ତା କରାଯାଇପାରେ।